ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ ଯେ ପାଣ୍ଡିଆନ ବାବୁ ପାଖାପାଖି 450 ସଭା କରିଛନ୍ତି ଓଡ଼ିଶାରେ। ଇଏ 450 ଯେଉଁ ସଭା କରିଛନ୍ତି, ଗୋଟେ ଗୋଟେ ସଭା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ରାଜକୋଷରୁ। ଏବେ ତଦନ୍ତ ହେବା ପାଇଁ ଯୋଜନା ଚାଲିଛି, ଆପଣଙ୍କର ହେଲିକପ୍ଟର ବୁଲା ତଦନ୍ତ ହେବ, ବିଜ୍ଞାପନ ପାଇଁ ତଦନ୍ତ ହେବ, ବିଭିନ୍ନ ସଭା ସମିତି ପାଇଁ କିଏ ପଇସା ଯୋଗୁଥିଲା ତାକୁ ତଦନ୍ତ କରାଯିବ, ନେଳିଆ ଚେୟାର କିଏ ଲଗାଇବା ପାଇଁ କହିଥିଲା ତାକୁ ମଧ୍ୟ ତଦନ୍ତ କରାଯିବ। କାହିଁକି ପୂର୍ବତନ ମାନ୍ୟବର ବିଧାୟକ ବର୍ତ୍ତମାନର ବିଧାୟକ ମନ୍ତ୍ରୀମାନଙ୍କୁ ସେ ନିଜର ଅର୍ଡ଼ର୍ଲି ପିଅନ ଭଳିଆ ବ୍ୟବହାର କରୁଥିଲେ ତାହା ମଧ୍ୟ ତଦନ୍ତ କରାଯିବ। ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଡିକେ ପାଣ୍ଡିଆନଙ୍କର ପ୍ରଚାର ପ୍ରସାର କରାଗଲା, ସେଥିରୁ ଓଡ଼ିଶାବାସୀ ବୁଝିପାରୁଥିଲେ ଯେ ନବୀନ ବାବୁଙ୍କର ପ୍ରକୃତ ଉତ୍ତରାଧିକାରୀ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଜଣେ ସଚିବ, ସେ ସଚିବ ମହାଶୟ ରାଜକୋଷରୁ 500 ଟଙ୍କା ଖର୍ଚ୍ଚ କରିଛନ୍ତି ହେଲିକପ୍ଟରରେ ବୁଲିବା ପାଇଁ, ଏବଂ 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିଜର ବିଜ୍ଞାପନ ଦେବା ପାଇଁ। ଆପଣଙ୍କର ତାଙ୍କର ଫଟୋ ଲାଗିବ, ତାଙ୍କର ବିଭିନ୍ନ ଜାଗାରେ ଷ୍ଟଲରେ ଫଟୋ ଲାଗିବ, ସଭା ସମିତିରେ ଫଟୋ ଲାଗିବ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯେ ସେ ସଭା ସମିତିକି ଚୌକି ବୋହିବେ, ରାସ୍ତା ସଫା କରିବେ, ଟେଣ୍ଟ ଲଗାଇବେ, ମାନ୍ୟବର ବିଧାୟକ ପୂର୍ବତନ ଏବଂ ବର୍ତ୍ତମାନର ଯେଉଁମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳର କରୁଥିଲେ, ୟାଡ଼ୁ ଭଳି ରଜାର ବିଷୟ କିଛି ନାହିଁ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ ଯେ ପାଣ୍ଡିଆନ ବାବୁ ପାଖାପାଖି 450 ସଭା କରିଛନ୍ତି ଓଡ଼ିଶାରେ। ଇଏ 450 ଯେଉଁ ସଭା କରିଛନ୍ତି, ଗୋଟେ ଗୋଟେ ସଭା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ରାଜକୋଷରୁ। ସଭା ହେବ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକ ପ୍ରଚାର କରିବା ବଦଳରେ ପାଣ୍ଡିଆନଙ୍କ ପ୍ରଚାର ହେବ, ଏବଂ ସେଥିରେ ପାଖାପାଖି 600 କୋଟି ଟଙ୍କା ସେ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରିଛନ୍ତି। 40% ଲୋକ ଗାଁରେ ପିଇବା ପାଣି ପାଉନାହାନ୍ତି, 23% ଲୋକ ଆଦିବାସୀ ଲୋକ ଅଛନ୍ତି ଯେଉଁମାନଙ୍କ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ, ଏବଂ 15% ଏସ୍ସି ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଭଲକରି ସ୍କୁଲରେ ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ସଂରକ୍ଷଣ ଦାବି କରୁଛନ୍ତି। 24 ବର୍ଷ ଶାସନ ରହିଲା ପରେ ସଂରକ୍ଷଣ କଥାଟା ବୁଝିବା ଦରକାର ଥିଲା, କାହିଁକି ବୁଝିପାରିଲେ ନାହିଁ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଉଛନ୍ତି ସେତେବେଳେ ଏମାନେ କକ୍ଷତା କରୁଛନ୍ତି, ତୁମର ଯଦି ଉତ୍ତର ଶୁଣିବା ପାଇଁ ସଶ୍ୱାସ ନାହିଁ, ତୁମେ କ'ଣ ଭାବୁଛ ଯେ 24 ବର୍ଷ ଧରିକି ଯେଉଁଭଳି ଭାବରେ ତୁମେ ଓଡ଼ିଶାବାସୀକି ଭୁଆ ବୁଲାଉଥିଲ, ଏ ସରକାରକୁ କକ୍ଷତା କରି ଓଡ଼ାରେ ପକାଇବ? ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ପୁରା ଓଡ଼ିଶାରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ତଦନ୍ତ ହେବା ପାଇଁ ଯୋଜନା ଚାଲିଛି, ଆପଣଙ୍କର ହେଲିକପ୍ଟର ବୁଲା ତଦନ୍ତ ହେବ, ବିଜ୍ଞାପନ ପାଇଁ ତଦନ୍ତ ହେବ, ବିଭିନ୍ନ ସଭା ସମିତି ପାଇଁ କିଏ ପଇସା ଯୋଗୁଥିଲା ତାକୁ ତଦନ୍ତ କରାଯିବ, ନେଳିଆ ଚେୟାର କିଏ ଲଗାଇବା ପାଇଁ କହିଥିଲା ତାକୁ ମଧ୍ୟ ତଦନ୍ତ କରାଯିବ। କାହିଁକି ପୂର୍ବତନ ମାନ୍ୟବର ବିଧାୟକ ବର୍ତ୍ତମାନର ବିଧାୟକ ମନ୍ତ୍ରୀମାନଙ୍କୁ ସେ ନିଜର ଅର୍ଡ଼ର୍ଲି ପିଅନ ଭଳିଆ ବ୍ୟବହାର କରୁଥିଲେ ତାହା ମଧ୍ୟ ତଦନ୍ତ କରାଯିବ? ଇଏ ଓଡ଼ିଶାବାସୀଙ୍କର ଦାବି, ଏ ଦାବି ପ୍ରତି ମୋହନ ମାଝୀ ସରକାର ପୁରା ସହୃଦୟତାର ସହ ବିଚାର କରୁଛନ୍ତି। ଆପଣ ଦେଖିବେ ଏ ଯେଉଁ ରାଜକୋଷରୁ 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତା ଉପରେ ଓଡ଼ିଶାବାସୀ ଉତ୍ତର ଦେବା ପାଇବା ପାଇଁ ଅପେକ୍ଷା କରିଛନ୍ତି ଏ ସରକାରଙ୍କଠୁ। ଏ ସରକାର ନିଶ୍ଚୟ ତା'ର ପର୍ଦ୍ଦା ଖୋଲିବେ।